ଗୁରୁବାର ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ଏମିତି କ'ଣ ଗୋଟେ ତରକାରୀ କରିବା, ଯେଉଁଟା ଅରୁଆ ଭାତ ସାଙ୍ଗେ ବହୁତ ଭଲ ଲାଗିବ। ଡାଲମା ତ ନିହାତି ଭଲ ଲାଗେ, ବଟ୍ ଡାଲମା ବ୍ୟତୀତ ଆଉ କ'ଣ ଭଲ ଲାଗିବ? ତ ଏଇ ରେସିପିଟା ଆପଣମାନଙ୍କ ପାଇଁ, ଯଦି ଆପଣ ଏମିତି କିଛି ଭାବୁଛନ୍ତି, ଡାଲମା ବିନା ଆଉ କ'ଣ ଅରୁଆରେ ଭଲ ଲାଗିବ। ସେଥିପାଇଁ ଏଇଟା ହେଉଛି ଭଣ୍ଡା ବୁଟ ଡାଲି ତରକାରୀ। ଆପଣ ଯଦି ଟ୍ରାଏ କରିଛନ୍ତି, ନିଶ୍ଚିନ୍ତ ଥରେ କମେଣ୍ଟରେ କହିବେ। ଏଇଟା ବହୁତ ଇଜିରେ ହେଇଯାଏ। ଫାଷ୍ଟ କଡ଼େଇ ଟିକେ ଅଧିକା କି ରିଫାଇନ୍ ତେଲ ନେଇଯିବା। ଆପଣ ଘିଅ ମଧ୍ୟ ନେଇପାରିବେ। ତା ସହିତ ଆମେ ଗୋଟା ଗରମ ମସଲା ଆଡ଼୍ କରିଦେବା। ଟମାଟୋ, ଜିରା, ଅଦା, କଞ୍ଚା ଲଙ୍କା ଭଲସେ ମିକ୍ସ କରିଦେଇକିନା, ମାନେ ଗ୍ରାଇଣ୍ଡ କରିଦେବା, ଆଡ଼୍ କରିଦେବା। ଟିକେ ଲୁଣ ଦେଇକିନା କଷି ନେବା ଭଲସେ। ଟିକେ ମସଲା କଷି ହେଇ ଆସିଲେ ଅଳ୍ପ ବେସିକ୍ ମସଲା ଯେଉଁଟା ଆମର ଆଡ଼୍ କରିବା। ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ଆମେ କରି ପାଉଡ଼ର ଆଡ଼୍ କରିବା। ତା ସହିତ ଲଙ୍କା ଗୁଣ୍ଡ କାଶ୍ମୀରୀ ବାଲା, ହଳଦୀ ଗୁଣ୍ଡ, ଜିରା, ଧନିଆ, ବାସ୍ ଏତିକି ହିଁ ଆଡ଼୍ କରିବା। ତ କସ୍ତୁରୀ ମେଥି ଆପଣ ଚାହିଁଲେ ଟିକେ ଆଡ଼୍ କରିପାରିବେ। ତାକୁ ଭଲସେ ଆମେ କଷି ନେବା। ଅଳ୍ପ କଷି ହେଇ ଆସିଲେ ସେଥିରେ ଆମେ ଆଡ଼୍ କରିଦେବା ଆଳୁ ଆଉ ଭଣ୍ଡା, ଯେଉଁଟା ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆପଣ ଭଣ୍ଡା, ଆଳୁ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ରଖିବେ। ମୁଁ ଏଠି ଦୁଇ ଜଣ, ତିନି ଜଣ ପାଇଁ କରୁଛି, ତ ସେଇ ଅନୁସାରେ ରଖିଛି। ତ ଭଲସେ ମସଲା କଷି ହେଇଗଲେ ଭଣ୍ଡା, ଆଳୁକୁ କାଟିକିନା ଦେଇଦେବା। ଆପଣ ମନେ ରଖନ୍ତୁ, ଟିକେ ଯେତିକି ଆପଣ ତେଲ ବେଶୀ ନିଅନ୍ତି ତରକାରୀରେ, ତାଠୁ ଟିକେ ଅଧିକା ନେବେ, ଏଇଟା ଭଲ ଲାଗିବ। ତା ସହିତ ଆପଣ ଆଡ଼୍ କଲା ପରେ ଭଲସେ ଭଣ୍ଡା ଆଉ ଆଳୁକୁ ଭଲସେ ଅଳ୍ପ ସମୟ କଷି ନେବା। ତା ସହିତ ବୁଟ ଡାଲିକି ମୁଁ ଭିଜେଇ ରଖିଥିଲି ଆଉ ପ୍ରେସରରେ ଗୋଟେ ସିଟି ଦେଇ ଦେଇଥିଲି। ତ ତାପରେ ଆପଣ ପ୍ରେସରରୁ କାଢ଼ି ଆଣିଛି। ଆପଣ ଏମିତି ହିଁ କରିକିନା ଆଡ଼୍ କରିବେ। ବୁଟ ଡାଲିଟା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିଲାଗି ଭଲସେ ସବୁକୁ ମିକ୍ସ କରିଦେବା। ଆପଣ ଯେତିକି ପାଣି ଦରକାର, ତାଠୁ ଟିକେ ଅଧିକା ପାଣି ଦେବେ। ଯେହେତୁ ସିଝି ସିଝି ଯେତିକି ଦରକାର ସେତିକି ରହିଯିବ। ତ ଭଲସେ ଆପଣ ଗୋଳେଇ ନେବେ। ଭଣ୍ଡାଟା ଟିକେ ସିଝିବାକୁ ଟାଇମ୍ ଲାଗେ, ତ ଟିକେ ଅଧିକା ପାଣି ଦେବେ। ସିଝିଗଲା ପରେ ଆପଣ ଢାଙ୍କୁଣୀ କାଢ଼ି ଆପଣ ଚାହିଁଲେ ଡାଲଚିନି ଗୁଣ୍ଡ ଟିକେ ଗରମ କରିକିନା ତାକୁ ଛେଚିକି ଆଡ଼୍ କରିପାରିବେ। ଗୋଟା ଗରମ ମସଲା ସବୁ ଛେଚିକି ଆଡ଼୍ କରିପାରିବେ କିମ୍ବା ଆପଣ ଗରମ ମସଲା ଆଡ଼୍ କରିବେ। ଯେକୌଣସି ଆପଣଙ୍କ ଚଏସ୍ର ଆଡ଼୍ କରିଦେବେ। ଆଉ ଟେଷ୍ଟି ଟେଷ୍ଟି ପରଟା, ପୁରୀ, ଅରୁଆ ଭାତ, ଆପଣ ଯେଉଁଥିରେ ଖାଆନ୍ତୁ, ବଢ଼ିଆ ଲାଗିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ରହୁଛି, ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ।